ଦେଖନ୍ତୁ, ଅରୁଣ ବୋଥ୍ରାଙ୍କ ପାଖରେ କୌଣସି ପ୍ରମାଣ ନାହିଁ ଯେଉଁ ନାବାଳକ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁକି, ଏତିକି କଥା ପୁରା ସ୍ପଷ୍ଟ ହେଇଯାଇଛି। ସିଏ ତାଙ୍କର ଉଦ୍ଦେଶ୍ୟ ନୁହଁ ପରୀକୁ ନ୍ୟାୟ ଦେବା, ତାଙ୍କର ଉଦ୍ଦେଶ୍ୟ ହେଉଛି ଅରୁଣ ସାହୁକୁ ବଞ୍ଚେଇବା। ଆମେ ଲେଟ୍ ଅସ୍ ବି ଭେରି କ୍ଲିୟର ଆବାଉଟ ଦାଟ। ତ ସେଇଥିପାଇଁ କି ସେ ତଦନ୍ତକୁ ଗୋଟେ ଡାଇରେକ୍ସନରେ ନେଉଛନ୍ତି। ଯେଉଁମାନେ ଅସଲ ଦୋଷୀ, ବା ଦେଖନ୍ତୁ ଆଇନରେ ଗୋଟିଏ କଥା ସ୍ପଷ୍ଟ ଯେ ଯିଏ ପୀଡ଼ିତା, ଯିଏ ଭିକ୍ଟିମ୍, ତାର ପଏଣ୍ଟ ଅଫ୍ ଭ୍ୟୁଟାକୁ ପଏଣ୍ଟ ଅଫ୍ ଭ୍ୟୁ ତଦନ୍ତକୁ ଲିଡ୍ କରେ। ତାପରେ ପରୀର ବାପା ମା ଯୋଉ ଯାହାକୁ ଅଭିଯୁକ୍ତ ବୋଲି ଭାବୁଛନ୍ତି ତାଙ୍କୁ ଇନଭେଷ୍ଟିଗେଟ୍ କରିବା କଥା, କିନ୍ତୁ ତାଙ୍କୁ ଏଠି ଇନଭେଷ୍ଟିଗେଟ୍ ନ କରିକିରି ଇଏ ଯାଇକିରି ଧରି ଆଣିଲେ ଆଉ ଜଣେ ଗାଁର ନାବାଳକକୁ, ଆଉ ତାକୁ ପ୍ରମାଣିତ କରେଇଲେ ଯେ ସାବାଳକ ବୋଲି। ସେ ପିଲା ଗଣମାଧ୍ୟମ ଆଗରେ କହିଛି ଯେ ମତେ ଅରୁଣ ବୋଥ୍ରା 5 ଲକ୍ଷ ଟଙ୍କା ଯାଚିଲେ ସ୍ୱୀକାର କରିବା ପାଇଁକି। ଏଇଟା ଗୋଟେ ବହୁତ ସିରିୟସ୍ ଜିନିଷ, ୟାକୁ କ'ଣ ପାଇଁ କଗ୍ନିଜେନ୍ସକୁ ନିଆଯାଉନାହିଁ। ଦ୍ୱିତୀୟ କଥା ହେଲା, ଇଏ ଯେଉଁ ସବୁ ଟେଷ୍ଟ କଥା ଅରୁଣ ବୋଥ୍ରା ଏବେ କହୁଛନ୍ତି, ପ୍ରଥମେ ତ ବଡ଼ ବଡ଼ ଡିଣ୍ଡିମ ପିଟିଲେ ଯେ ସବୁ ତାଙ୍କ ପାଖରେ ସବୁ ପ୍ରମାଣ ଅଛି ବୋଲି ପିଲାକୁ ଦୋଷୀକୁ ଦଣ୍ଡିତ କରେଇବା ପାଇଁକି। କିନ୍ତୁ ଏବେ ବ୍ରେନ୍ ମ୍ୟାପିଂ, ନାର୍କୋ ଟେଷ୍ଟ, ଭଏସ୍ ଆନାଲିସିସ୍ କଥା ଯେଉଁ କହୁଛନ୍ତି, ଏଗୁଡ଼ାକ ସବୁ ହେଲା ଇଣ୍ଟରୋଗେସନ୍ ଏଡ୍ସ, ତାଙ୍କୁ ଇଣ୍ଟରୋଗେସନ୍ରେ ସେଟା ହେଲ୍ପ କରିବ। ଏଗୁଡ଼ା କିଛି କୋର୍ଟରେ ଆଡମିସିବଲ୍ ନୁହେଁ ଆଜ୍ ଏଭିଡେନ୍ସ। ଏମାନେ ୟାକୁ ଦେଖେଇକିରି କୋର୍ଟରେ ପ୍ରମାଣିତ ପ୍ରମାଣ ହିସାବରେ ୟାକୁ କୋର୍ଟରେ ପେଶ୍ କରିପାରିବେ ନାହିଁ। କେବଳ ଏଇ ବେସିସ୍ରେ ସେମାନେ ଯାଇକି ଖୋଜିପାରିବେ, ହଁ କହିଲା ଅଭିଯୁକ୍ତ ମୁଦାଲା କହିଲା ଯେ ଅମୁକ ଜାଗାରେ ମୁଁ ଟାୱେଲ୍ ଲୁଚେଇଛି, ହଁ ସେ ଯାଇକି ଟାୱେଲ୍ ସେଠି ଖୋଜିବେ, ଅମୁକ ଜାଗାରେ ଏଇଠି ରଖିଛି ଏମିତି ବଡିକୁ ଡିସ୍ପୋଜ୍ କଲି, ସିଏ ଯେଉଁ କଥାଟା କହିବ ସେଇ ଅନୁସାରେ ଏମାନେ ପ୍ରମାଣ ଖୋଜି ଖୋଜି ଯିବେ। ଇଏ ଜିନିଷ ପ୍ରମାଣ ନୁହେଁ। ଆଉ ଯେମିତି ସିଏ ଜୁଭେନାଇଲ୍, ତାର ଅଧିକାର ଅଛି କନସେଣ୍ଟ ଦବା ପାଇଁକି, ମାନେ ସିଏ ଯଦି ସହମତି ଦବ ତାହେଲେ ତା ଉପରେ ଟେଷ୍ଟ ହେଇପାରିବ। ସୁପ୍ରିମକୋର୍ଟର 2010ର ସ୍ପଷ୍ଟ ଗାଇଡଲାଇନ୍ସ ରହିଛି, ସ୍ପଷ୍ଟ ରାୟ ରହିଛି, ଯୋଉ ଅବଦୁଲ କରିମ ତେଲଗି କେସ୍ରେ ତାକୁ ଯେହେତୁ ନାର୍କୋ ତାର ଟେଷ୍ଟ କରା ହେଇଥିଲା, ତାପରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଲେ ଯେ ନାର୍କୋ ଟେଷ୍ଟ କେବଳ କନସେଣ୍ଟରେ ହିଁ ହବ, ସହମତି ଦେଲା ପରେ ହବ, ଆଉ ଯଦି ବି ହେଲା ପରେ ବି ଯାହା ଯାହା ସେ କହିବ ସେ କଥାକୁ କୋର୍ଟରେ ପ୍ରମାଣ ହିସାବରେ ଆପଣ ପେଶ କରିପାରିବେ ନାହିଁ। ଓନ୍ଲି ୟୁ କ୍ୟାନ୍ ୟୁଜ୍ ଇଟ୍ ଫର୍ ୟୋର୍ ଇନ୍ଭେଷ୍ଟିଗେସନ୍ ପର୍ପସ୍। ସେ ପୁରା ଷ୍ଟ୍ରେଟ୍ କଥା କହିଛନ୍ତି। ତେଣୁ ଇଏ ଯୋଉ ଏଇସବୁ କଥା ଅରୁଣ ବୋଥ୍ରା ଜାଣିଛନ୍ତି। ସିଏ ତାଙ୍କର ସିଏ ହେଉଛନ୍ତି କ'ଣ କହିଲେ ସୁପର କପ୍, ସିଏ ସୁପର କପ୍, ତେଣୁ ସିଏ ଏଇ କଥା ଗୁଡ଼ା ସବୁ ଜାଣିଛନ୍ତି। ଆଉ ସିଏ କେମିତି ଭଣ୍ଡୁର କରିଛନ୍ତି ପାଟନାଗଡ଼ର ବମ୍ବ୍ଲାଷ୍ଟ କେସ୍ଟା, ସେଟା ଆଜି ଯାଙ୍କେ ବି ଆମେ ଜାଣିଛେ, 4.5 ବର୍ଷ ହେଲାଣି ଚାର୍ଜସିଟ୍ ହେଇପାରୁନି। ତେଣୁ ସିଏ ଗୋଟେ ଲିପାପତି ମାଷ୍ଟର, ତାଙ୍କର ଗୋଟେ ଅଛି, ଗୋଟେ ତାଙ୍କର ଗୋଟେ ପ୍ୟାଟର୍ନ ଅଛି, ହେଲା, ସିଏ ହେଲେ ମେଗାଲୋମାନିଆକ, ତାଙ୍କୁ ସୁପର ହିରୋ ବନିବାର ଅଛି, ତାଙ୍କୁ ପାଟନାଗଡ଼ ସିନେମା କରିବାର ଅଛି, ତାଙ୍କୁ କ୍ରାଇମ୍ ସଲ୍ଭ କରିବାର ନାହିଁ। ୟାକୁ ନେଇକି ପରୀକୁ ନେଇକି ବୋଧେ ସେ ସିନେମା ଏବେ ଫଣ୍ଡିଂ ଆରମ୍ଭ କରିବେଣି, କାହାକୁ ଦେଇଥିବେ ଦାୟିତ୍ୱ ତାଙ୍କ ଉପରେ ଆଉ ଗୋଟେ ସିନେମା କରିବା ପାଇଁକି, କିନ୍ତୁ ଏ କେସ୍ ସଲ୍ଭ ହେଇପାରିବନି। ଏଇଥିପାଇଁ ସଲ୍ଭ ହେଇପାରିବନି କାରଣ ୟାଙ୍କର ସଲ୍ଭ କରିବାକୁ ଇଚ୍ଛା ନାହିଁ, ୟାଙ୍କୁ ହିରୋ ବନିବାର ଇଚ୍ଛା ଅଛି। ଏଇ ଯୋଉ ଗୁଡାକ କଥା ସିଏ କଲେକ୍ଟ କରୁଛନ୍ତି, ତାଙ୍କ ପାଖରେ ପ୍ରମାଣ ନାହିଁ, ଜବରଦସ୍ତି ନାବାଳକକୁ ଇଏ ସବୁ ଟେଷ୍ଟର ପରିସର ଭୁକ୍ତ ହବା ପାଇଁକି ସିଏ ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ, କୋର୍ଟ, ଅମୁକ ଅଢ଼ମୁକ ବିଭିନ୍ନ ଜାଗାରେ ନେଇକିରି, ଆଉ ଯୋଉଭଳି ଭାବରେ ଯେତେବେଳେ ସିଏ ନାବାଳକ ସାବାଳକ ବୋଲି ମାନେ ନାବାଳକ ବୋଲି ପ୍ରମାଣିତ ହେଇନଥିଲା, ତା ତଣ୍ଟି ଧରିକି ତାକୁ ଠେଲି ପେଲିକି ନବା, ସେ ଭିଜୁଆଲ୍ସ ଆମେ ଦେଖିଛୁ, ଅତ୍ୟନ୍ତ ଚିନ୍ତାଜନକ। ସଭ୍ୟ ସମାଜରେ ପୋଲିସ ଏଭଳି ଆଚରଣ ନାବାଳକ ସହିତ କରିପାରିବ ନାହିଁ। ଏ ପୋଲିସ ଡିପାର୍ଟମେଣ୍ଟ ଆଗେନଷ୍ଟରେ ଆକ୍ସନ ନେବାର ଆବଶ୍ୟକତା ରହିଛି, ଏସ୍ଆଇଟି ବିରୁଦ୍ଧରେ ଆକ୍ସନ ନେବାର ଆବଶ୍ୟକତା ରହିଛି। ଗୋଟେ ନାବାଳକକୁ ତମେ କ୍ରିମିନାଲ ଭଳିଆ ଟ୍ରିଟ୍ କରୁଛ, ପୁଣି କ୍ରିମିନାଲିଟି ପ୍ରୁଭ୍ ହେଇନାହିଁ, ଇଏ କି ପ୍ରକାରର ସମାଜରେ ଆମେ ଚାଲିଛେ।